ଇଏରେ ରହୁଛି ଆଉ ମୁଁ ମୋ ଗ୍ରାଜୁଏସନ୍ ପଟନୀ ଅନର୍ସରେ କମ୍ପ୍ଲିଟ୍ କରିଛି ଆଉ ବ୍ୟାଚଲର୍ ଇନ୍ ଏଜୁକେସନ୍ ବି କମ୍ପ୍ଲିଟ୍ କରିସାରିଛି ବେସିକାଲି ମୋର ଟିଚିଂ ଲାଇନ୍ଟାରେ ରହୁଛି କ୍ୱାଲିଫିକେସନ୍ ବଟ୍ ମୁଁ ଆର୍ଟରେ ସେମିତି କିଛି ଛୁଆବେଳୁ ଟିକେ ଟିକେ ୱିକ୍ନେସ୍ ଥାଏ ବଟ୍ ଗୋଟେ ଇୟର୍ ହେବ ସେ ଟିକେ ମୁଁ ସେଥିରେ ବେଶୀ ଇଣ୍ଟରେଷ୍ଟ ଦେଖାଉଛି ଆଉ ଛୁଆବେଳୁ ସେମିତି ତ କିଛି ମିଳେନି ଆର୍ଟ କରିବା ପାଇଁ ଯେତିକି ପ୍ଲସ୍ ଟୁ ପ୍ଲସ୍ ଥ୍ରୀରେ ସାଇନ୍ସ ସବଜେକ୍ଟ ଥିଲା ତ ପ୍ରାକ୍ଟିକାଲରେ ଯାହା ଟିକେ ଯେତିକି ଡ୍ରଇଂ କରିବାର ଥିଲା ତ ତାପରେ ଘରେ ଯେତେବେଳେ ଗ୍ରାଜୁଏସନ୍ ପରେ ବିଏଡ୍ କଲି ବିଏଡ୍ ପରେ ଯେତେବେଳେ ଘରେ ରହିଲି ସେତେବେଳେ ଟିକେ ଟିକେ ପେନ୍ସିଲ୍ ଆର୍ଟରେ ଇଚ୍ଛା ହୁଏ କରିବା ପାଇଁ କି ଏଇଟା ଦେଖନ୍ତୁ ଏଇଟା ଛୋଟ ଛୋଟ ପେନ୍ସିଲ୍ ଆର୍ଟ କ୍ୟାମେରା ଟିକେ ମୋତେ ଜରିରେ ସିଲ୍ କରି ରଖିଦେଇଛି କିଛି ଡଷ୍ଟ ଫଷ୍ଟ ସେତେବେଳେ ତ କିଛି ଏତେ ଜାଣିନଥିଲି ଯେ ଜାଣିନଥିଲି ଯେ କେମିତି ହବ କ'ଣ ହବ ବଟ୍ ଫାର୍ଷ୍ଟ ଟ୍ରାଏ ଏଇଟା କରିଥିଲି ଆଉ ବହୁତ ଆପ୍ରିସିଏସନ୍ ବି ୟା ପାଇଁ ମୋତେ ମିଳିଥିଲା ତାପରେ ଆସ୍ତେ ଆସ୍ତେ ଡେଭଲପ୍ ହେଲା ୱାନ୍ ଇୟର୍ ଭିତରେ ମୁଁ ବହୁତ କିଛି ମିନିମମ୍ 100 ପ୍ଲସ୍ ଉପରକୁ ବନେଇ ସାରିଲି ଲିପନା ଆଉ ତା ଭିତରେ ବହୁତ ସେଲ୍ ବି ହେଇଗଲାଣି ଆଉ ମୋତେ ଏବେ ରିସେଣ୍ଟ ଏଇଟା ସିଟି ଆର୍ଟଟା କରିଛି ଜଗନ୍ନାଥ ପ୍ରତିମୂର୍ତ୍ତି ଏମିତି ତ କହିବାକୁ ଗଲେ ଏଇଟା ବି ଗୋଟେ ଡଟ୍ ମଣ୍ଡାଲା ଏଇଟା ବି ରେଜିନ୍ ଆର୍ଟ କରିଛି ଏଇଟା ବି ବହୁତ ଭଲ ଲାଗେ ମୋତେ ବାକି ଆଉ କ'ଣ କହିବି ଆପଣ ଟ୍ୟାଲେଣ୍ଟେଡ୍ ଓଡ଼ିଶାକୁ ମୁଁ ବହୁତ ଥ୍ୟାଙ୍କ ୟୁ ଜଣାଉଛି କି ମୋ ଭଳିଆ ଗୋଟେ ଛୋଟ ଆର୍ଟିଷ୍ଟକୁ ସେ ଏତେ ବଡ଼ ଗୋଟେ ଅପରଚୁନିଟି ଦେଇଛନ୍ତି ତାଙ୍କ ଚ୍ୟାନେଲରେ କିଛି କହିବା ପାଇଁ ଆଉ ମୁଁ ତ ଏମିତି ନୁହେଁ ଯେ ଏତେ ବଡ଼ ଆର୍ଟିଷ୍ଟ ଯେଉଁ କହିବିନି ମୋର ବହୁତ କିଛି ଶିଖିବାର ଏବେ ବି ଇଚ୍ଛା ଅଛି ଆଉ ପଟ୍ଟଚିତ୍ର ଶିଖିବା ପାଇଁ ମୋର ବହୁତ ଇଚ୍ଛା ଅଛି ଜଗନ୍ନାଥଙ୍କର ମୋ ଠାକୁରଙ୍କ ଆଶୀର୍ବାଦ ରହୁ ଆଉ ଏଇ ଯେଉଁ ଜିନିଷ ମୁଁ କରୁଛି ଟିକେ ଭଲସେ ମାନେ ଯେତିକି ଫାଇବାର ନାହିଁ ତ ଆଉ ଟିକେ ଭଲସେ ଫାଇନ୍ରେ କରିପାରେ ଆଉ ଲାଷ୍ଟକୁ ମୁଁ ଟ୍ୟାଲେଣ୍ଟେଡ୍ ଓଡ଼ିଶାକୁ ବହୁତ ବହୁତ ଥ୍ୟାଙ୍କ ୟୁ କହୁଛି ଯେହେତୁ ଛୋଟ ଛୋଟ ଆର୍ଟିଷ୍ଟମାନଙ୍କୁ ସେମାନେ ଏଇ ପ୍ଲାଟଫର୍ମରେ କିଛି ଗୋଟେ ତାଙ୍କର କହିବାକୁ ସୁଯୋଗ ଦେଉଛନ୍ତି ଆଉ ୟଙ୍ଗଷ୍ଟରଙ୍କ ପାଇଁ ମୋର ରହିବ ଯେ ମାନେ ଆଦେଶ ତ ରହେ ଏଇ ଜିନିଷଟା କହିବାକୁ ଚାହିଁବେ କି ଆପଣ ଚେଷ୍ଟା କରନ୍ତୁ ମାନେ ପ୍ରାକ୍ଟିସ୍ ମେକ୍ସ ଏ ମ୍ୟାନ୍ ପରଫେକ୍ଟ ତ ଆପଣ ବାରମ୍ବାର ଗୋଟେ ଜିନିଷ ଚେଷ୍ଟା କଲେ ଖାଲି ଆର୍ଟ କରି ନୁହେଁ ଆପଣ ଯାହା ବି ଚାହୁଁଛନ୍ତି ଷ୍ଟଡି ହଉ ବା ଯାହା ବି ଆପଣଙ୍କର ଇଣ୍ଟରେଷ୍ଟ ହେଉଛି ତ ଆପଣ ସେଥିରେ ସେ ବିଷୟରେ ନିଜକୁ ହିଁ ମାନେ ବାରମ୍ବାର ସେ ଜିନିଷଟା ପ୍ରାକ୍ଟିସ୍ କରିବେ ଆପଣ ଯାହା ବି ସକ୍ସେସ୍ ହେଲା ନହେଲେ କାଲି ହେବେ ବଟ୍ ଏବେ ସିଓର ଆଉ ମୁଁ ପ୍ରଥମରେ ଯେତିକି ଷ୍ଟାର୍ଟ କରିଥିଲି ଯେମିତି କରୁଥିଲି ଏବେ ବହୁତ ଡେଭଲପ୍ ହେଇଛି ନିଜେ ହିଁ ମୁଁ ଜାଣିପାରୁଥିଲା ନାହିଁ ହଁ ମୁଁ ବହୁତ ଡେଭଲପ୍ କରିଛି ଆଉ ମୁଁ ଚାହୁଁଛି ଆଗକୁ ବି ଆହୁରି ଡେଭଲପ୍ କରିବି
Thank you.